ताजा खबर और मनोरंजन कार्यक्रम देखा आम यूट्यूब चैनल कोरापुट लाइव को सब्सक्राइब करूँ आ खबर प्रथम देखा बेल आइकन क्लिक करूँ। କ'ଣ କରିବାର ଅଛି କହୁଛନ୍ତି ହଁ ମୁଁ ରଖିଛି ମୁଁ ବିଲ୍ ବି ଅଧା କରିଦେଇଛି ଅଲରେଡି ହେଲା ମୁଁ ଫୋନ୍ କଲେ ଭାବୁଛି ଗୋଟେ କାମ କରନ୍ତୁ ମୁଁ ଯେତେ ବିଲ୍ ଅଛି ଦୟା ଉଥରେ ରଖିଦିଅନ୍ତୁ ମୁଁ ସେଇଟା ପଇସା ଉଠାଇକି ଆପଣ ଦେଇକି ନେଇକି ଯିବି ଉଥରଟା ହାଇଦ୍ରାବାଦ ରହୁଛି ହାଇଦ୍ରାବାଦ ରହୁଛି ମ୍ୟାଡାମ ହଉ ଠିକ ଅଛି ତମକୁ ଭାଉଚର ଯେବେ ମଗେଇବି ତାର ଦି ମାସ ପୂର୍ବ ଡେଟ୍ ପକେଇକି ଭାଉଚର ଦବ ଆଉ ଏଇଟା ଭଳିଆ ଯଦି ଛଅ ମାସ ପରର ଭାଉଚର ଦବ ହଁ ଏବେ ଯୋଉଟା ଭାଉଚର ମୁଁ ତମକୁ ମଗେଇବି ମୁଁ ଖାଲି ହିସାବ କରିକି ଦେଖିବାର ଅଛି ସେ ଭାଉଚରଟା ଗୋଟେ ଦେଢ ମାସ ଡେଟ୍ ପୂର୍ବର ପକେଇକି ନା ଦବ କେତେ ଦିନ ଭିତରେ ଆସିବ ମ୍ୟାଡ଼ାମ ସେ ବିଲ୍ ଆର୍ ବୁଝିଲି ଯେ ଆର୍ ସେ ବିଲ୍ ଆଇବେ ନା ପେମେଣ୍ଟ ପଇସା କେତେ ଦିନ ଭିତରେ ଆଇବେ ସେଇଟା ମୁଁ କହିଦେବି ସେ ସରପଞ୍ଚ ସେମାନଙ୍କ ପାଖରେ ମୁଁ ବିଲ୍ କରିକି ଦେଇଦେବି ପାସ୍ ସେମାନେ କରିବେ ନା ଚେକ୍ ଦେବେ ଆକାଉଣ୍ଟକୁ NEFT କରିବେ ସରପଞ୍ଚକୁ ସାଇନ୍ କରିବ ଶୁଣିଥିଲି କଣ ମ୍ୟାଡ଼ାମ ଏ 2000 ଟଙ୍କା ନୋଟ ବନ୍ଦ ହେଇଯିବ ଆଉ ଥରେ ସେମିତି ଏକା ଶୁଣିଥିଲି ମୁଁ ତ ଘରେ ରହୁନି ମୁଁ ହାଇଦ୍ରାବାଦରେ କାମ କରୁ ମୁଁ କହୁଛି ମୁଁ ଯେତେବେଳେ ଫାର୍ଷ୍ଟ ରନିଂ ବିଲ୍ ଛାଡ଼ିଲି ଛଅ ମାସ ପରେ ସେ ଭାଉଚର ଦେଇଛି ଛଅ ମାସ ପୂର୍ବରୁ ମୋଠୁ ପଇସା ନେଇଥିଲା ଭାଉଚର ଦେଇନି ସେଇଟା ବି ସେ ମୋତେ ରିଟର୍ଣ୍ଣରେ ଲେଖିକିନା ଦେଇଛି ମ୍ୟାଡ଼ାମ ଗୋଟେ ଭିଡ଼ିଓ ବି ଆସିଛି ଯେ ଆପଣ ତାଙ୍କଠୁ ପଇସା ରିସିଭ୍ କରୁଛନ୍ତି କିନ୍ତୁ ସେ ଭିଡ଼ିଓରେ ମାନେ ଆପଣ ବି କହିଛନ୍ତି ଯେ ପଇସା ନିଅ କାମ ବିଲ୍ ପାଅ ପଇସା ଦିଅ ବିଲ୍ ପାଅ ଆଉ ମୋ ପଇସାଟା ତମେ ନେଇଛ ମୁଁ କହିବିନି ନା ପଇସା ଦିଅ ବିଲ୍ ନେଇକି ଯାଅ ଆଉ ମୋ ପାଖକୁ ଆସିବା ତମେ ଦରକାର ନାହିଁ ଆଚ୍ଛା ମୁଁ ତାହେଲେ ତାଙ୍କ ଅଭିଯୋଗର କୌଣସି ସତ୍ୟତା ନାହିଁ ସମ୍ପୂର୍ଣ୍ଣ ମିଥ୍ୟା ଆମେ ଜେଇ ଲାଇନ୍ରେ ଆମେ ଲୋକଙ୍କୁ ଭାଉଚର ପ୍ରୋଭାଇଡ଼୍ ବି କରୁଛୁ ଭାଉଚର ପଇସା ଆମେ ବି ବେଳେବେଳେ ଦେଉଛୁ ଲୋକ ଆମକୁ ଭାଉଚର ପାଇଁ ପଇସା ବି ଦେଉଛନ୍ତି ଆଉ ବେଳେବେଳେ ଦୋକାନୀକୁ ବି ରେକମେଣ୍ଡ କରିଦେଉଛୁ ଆମ ନାଁ କହିକି ନେଇଯାଇଥିବେ ଭାଉଚର ବୋଲିକି ଆଚ୍ଛା ମ୍ୟାଡମ୍ କାମ କେବେଠୁ ଷ୍ଟାର୍ଟ ହେଇଥିଲେ କାମ ବହୁତ ଲେଟ୍ ହେଇଗଲା ପାଖାପାଖି 2011 2011 ୱାର୍କଆଉଟ୍ ଇସ୍ୟୁ ହେଇଥିଲା 2017 ତ ଏତେ ଦିନ ହେଲା କାମ ସରିନି ଆହୁରି ବର୍ଷେ ହେଇଗଲାଣି ତାଙ୍କ ବିଲ୍ ବି ଦେଉନାହାନ୍ତି ତ ସିଏ ଦୁଃଖ ବି ପ୍ରକାଶ ମୋର ପଇସାଟା କିଏ ଦେବ ଆଜ୍ଞା ସେଇଟା ପାଇଁ ତ କହିଲି କାମ ଏତେ ପର୍ଯ୍ୟନ୍ତ ବି ଚାଲନ୍ତୁ ଦେଖେଇଦେବି ଏତେ ପର୍ଯ୍ୟନ୍ତ ବି କାମ 100% କମ୍ପ୍ଲିଟ୍ ହେଇନାହିଁ ଯାହାଫଳରେ ସେ ମୋତେ ବାଧ୍ୟ କରୁଛି ବିଲ୍ ଦେବା ପାଇଁ ସାର୍ ମ୍ୟାଡ଼ାମ ଆଉ ଗୋଟେ ଅଭିଯୋଗ କରିଥିଲେ ସେ ଯେ କାମ ଚାଲିଲା ବେଳେ କୌଣସି ଗଭର୍ଣ୍ଣମେଣ୍ଟ ଅଥରିଟି ସେ ମାନେ କାମ ସାଇଟ୍କୁ ଦେଖିବା ପାଇଁ ଯାଇନଥିଲେ କିଏ କହୁଛି ସେ କମଳେଶ ସର୍ଦ୍ଦାର ଆଉ ଦେଖିବା ପାଇଁ ଯାଇନଥିଲେ ତ ବିଲ୍ଟା କେମିତି କରିଦେଲେ ଛାତଟା କିଏ ପକେଇଲା ସେ ତ କହୁଛନ୍ତି କିଛି ଗ୍ରାମବାସୀ କହିଲେ କହୁଛନ୍ତି ଯାହା ଯାହା ଆମେ ବି ତ ସେଇଆ କହିବୁ ତେବେ ଆମ କଥାରେ ଆପଣ କହିବେ ଶୁଣିବେ କି ନାଇଁ କିଛି ଗ୍ରାମବାସୀ ବି କହିଲେ ଯେ ନାଇଁ ମ୍ୟାଡ଼ାମ ବାରମ୍ବାର ମ୍ୟାଡ଼ାମଙ୍କ ଏଇଭଳି ଜିନିଷ ବାରମ୍ବାର ସାମ୍ନାକୁ ଆସୁଛି ଯେ ଗଲେ କ'ଣ ଗ୍ରାମବାସୀଙ୍କୁ ପଚାରିକି ଯିବେ କି ନାଇଁ ସେମିତି ତ ନାହିଁ ନା ନାଇଁ ନାଇଁ କେବଳ କମଳେଶ୍ୱର ଜାଣେ ବହୁତ ଜଣ କେମିତି ନିଆ ହେଉଛି ବୋଲି ଗ୍ରାମବାସୀ ମାନେ ପ୍ରାୟ ଜଣ ଆମକୁ କହିଲେ ବି ସେ ବାଇକ୍ଟେ ବି ଷ୍ଟେଟମେଣ୍ଟ ଦେଇଛନ୍ତି ତ ସେ ବିଷୟ କ'ଣ ନାଇଁ ସେମିତି ମୋର କିଛି ବି ନାହିଁ ମୋର 2-2 ଯିବି ମୁଁ ଯେତେବେଳେ ପାରୁଛି ମୋ ସୁବିଧାରେ ମୁଁ ଯୁଆଡ଼େ ଯୁଆଡ଼େ ଗଲେ ଯାଇକି ବି ଆସୁଛି
ଆଜି ବି ଯାଇକି ଆସିଛି, ଏବେ ବର୍ତ୍ତମାନ ଫେରୁଛି। ମୋ ଅବସ୍ଥାରୁ ବି ଆପଣ ଦେଖିକି ଜାଣିପାରୁଛୁ। ଆଉ ସେଇଟା ବି ମୁଁ ଆପଣଙ୍କୁ ଫୋନ୍ରେ କହିଛି ଯେ ମୁଁ ଅଲରେଡ଼ି ଗୋଟେ ଜାଗାରେ ଛାତ ପକେଇଛି। ଏବେ ଗୋଟେ ଜାଗାରେ ଥିଲେ ମୁଁ ତ 5ଟା ଜାଗାକୁ ଆଟ୍ ଏ ଟାଇମ୍ ଯାଇପାରିବିନି ନା। ସେ ଆଉ ଯଦି ଆଉ ଗୋଟେ ଜାଗାରେ ଆଜିକା ଡେଟ୍ରେ ସେମ୍ ଟାଇମ୍ରେ ଯଦି ଆଉ ଗୋଟେ ଜାଗାରେ କାମ ହେଉଥିବ ବି କେମିତି ଯିବି। ତାର ମାନେ ଶେଷରେ କହିବାକୁ ଗଲେ ଯେ କାମରେ ପିସି କାରବାର ହେଉନାହିଁ ହେଉଛି କି ନାହିଁ ସେଇଟା ତ ମୁଁ କରିପାରିବିନି। ମୁଁ ଯଦି ପିସି ନେଇଥାନ୍ତି ବୋଧ ହୁଏ ମୁଁ ଆଜି ପାଟି ଖୋଲି ନଥାନ୍ତି କି ଭୁଲ ମାଗିଥାନ୍ତି, ବୁଝିପାରିଲେ ନା। ମୁଁ ଯଦି ପିସି ନେଇଥାନ୍ତି ହୁଏ ତ ମୁଁ ଭୁଲ ମାଗିଥାନ୍ତି। ଆଉ ମୋର ପଇସାଟା ମୋତେ ଫେରାଇବାର ଅସୁବିଧା କ'ଣ? ଏବେ ମୁଁ ଆପଣଙ୍କୁ ଧାର ଦେଲି, ମୁଁ ଆପଣଙ୍କୁ ପଇସାଟା ମାଗିବାଟା କ'ଣ ମୋର ଭୁଲ ହେଇଗଲା କି? କୁହନ୍ତୁ